ନ୍ୟୁଜ୍ 27 ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ସଦର ବ୍ଲକ ଖବର ଉପରେ। କୋରାପୁଟ ଜିଲ୍ଲା ସଦର ବ୍ଲକ ମସ୍ତିପୁଟ ଗ୍ରାମ ପଞ୍ଚାୟତରେ COVID-19ର ହୋମ୍ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ଏହି ସେଣ୍ଟରଟି ମସ୍ତିପୁଟ ହାଇସ୍କୁଲରେ ରହିଛି। ଏଠାରେ 5 ଜଣ ଶ୍ରମିକ ରହିଛନ୍ତି, ଯେଉଁମାନେ କଟକ କାମ କରିବାକୁ ଯାଇଥିଲେ। ସେମାନେ କରୋନା ଭୟରେ ଗାଁକୁ ଫେରିଥିବାରୁ ତାଙ୍କୁ 14 ଦିନ କାଳ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ କୁହାଯାଇଛି। ସେମାନେ ହେଲେ ମସ୍ତିପୁଟରୁ ଅଶ୍ୱିନୀ ବେନିଆ, ବଣ୍ଡାବାଲିଗୁଡ଼ାର ବାସୁ ନାୟକ, ଭୁବନ ଦିଶାରୀ, ସମୁ ଦିଶାରୀ, କାମ ନାୟକ। ଏହି ବ୍ୟକ୍ତିମାନଙ୍କୁ 2 ଓଳି ଖାଇବାକୁ ମଧ୍ୟ ଦିଆଯାଉଥିବା ଜଣାପଡ଼ିଛି। ଏମାନେ ମଧ୍ୟ ସୋସିଆଲ ଦୂରତା ବଜାୟ ରଖିବା ସହ ସାବୁନରେ ହାତ ଧୋଇବା ଭଳି ସମସ୍ତ କାର୍ଯ୍ୟକ୍ରମ କରୁଛନ୍ତି। ଏହି କାମକୁ ଦେଖଭାଲ କରୁଛନ୍ତି SHG ମହିଳାମାନେ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, PO, ସରପଞ୍ଚ ସମେତ ଗ୍ରାମବାସୀ ସହଯୋଗ କରୁଥିବା ଜଣାପଡ଼ୁଛି। କୋରାପୁଟ ବ୍ୟୁରୋ ନ୍ୟୁଜ୍ 27 ଓଡ଼ିଶା। ଶୁଣନ୍ତୁ ଗ୍ରାମବାସୀ ଏ ସମ୍ପର୍କରେ କ'ଣ କହୁଛନ୍ତି। ଆଜ୍ଞା, ନ୍ୟୁଜ୍ 27 ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ କହିବେ ସାର୍? ମୁଁ ଶ୍ରୀ ଜିସ୍ତାନ ଖସଲା, ମସ୍ତିପୁର ଗ୍ରାମ ପଞ୍ଚାୟତ। ଏଠାରେ ବହୁତ କରୋନା ପାଇଁ ନେଇକି ବହୁତ ଲୋକ ସଚେତନ ଅଛନ୍ତି। ଟାର୍ଗେଟରେ ନେଇକି ସବୁ ପ୍ରକାର ନେଇକି ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ଦେଇଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ସୁବିଧା ଦେଇଛି ନବୀନ ବାବୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଯେଉଁ ପ୍ରକାର ନେଇକି ଆମ ଗରିବମାନଙ୍କୁ ଓ କୋରାପୁଟିଆ ଅଞ୍ଚଳବାସୀମାନଙ୍କୁ, ଯେଉଁ ଆଦିବାସୀ ଅଞ୍ଚଳରେ ଆମକୁ ସୂଚନା ଦେଇକରି ନେଇକି ଯେଉଁ ସାହାଯ୍ୟ ସହାନୁଭୂତି କରିଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ସେ କରୋନା ପାଇଁ ନେଇକି ଯେତେ ଲୋକଙ୍କୁ ନେଇକି ଆମର BPL APL କାର୍ଡ଼ମାନଙ୍କୁ ନେଇକି ଯେଉଁ 1000 ଟଙ୍କା ସାହାଯ୍ୟ, ଆଉ ରେସନ ଚାଉଳ କାର୍ଡ଼ ନେଇକି ଯେଉଁଟା 5 KG ଲେଖା ନେଇକି ଜଣେ ହେଡ଼ ପିଛା ଦେଇଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ଆଚ୍ଛା, ଆପଣଙ୍କର ଗାଁ ଆରମ୍ଭରୁ ବ୍ରିଜ୍ ପାଖରେ ଚେକ୍ ଗେଟ୍ ଭଳିଆ ବନା ହେଇଛି, ସେଇଟା ଆପଣଙ୍କର କ'ଣ ସଚେତନତା, ଗାଁ ଲୋକ କେତେ ସଚେତନତା ହେଲେଣି ସେ ବିଷୟରେ ଟିକିଏ ଆପଣ ପଦେ କହିବେ? ସେଠି ଆମର ଟୁଲ୍ ଗେଟ୍ ପରି କରିଛୁ, ସେ ଗେଟ୍ରେ ନେଇକି ହ୍ୟାଣ୍ଡୱାସ୍ଟା ଯେଉଁ ବାହାର କୋରାପୁଟ ଯାଇକରି ଆସୁଛନ୍ତି ସେମାନଙ୍କୁ ନେଇକି ହାତ ୱାଶ୍ କରିକିରି ଗାଁ ଭିତରେ ପଶନ୍ତୁ, ଆଉ ମୁଖା ବୋଲେ କ'ଣ କହୁଛି ଏଇଟା ଆମର ସାନିଟାଇଜର୍ ସେଇଟା ବ୍ୟବହାର କରିକିରି ନେଇକି ଗାଁ ଭିତରେ ପ୍ରବେଶ କରାଉଛନ୍ତି। ତାପରେ ବାହାର ଲୋକ ଆସିବା ପାଇଁ ନେଇକି ଏଠି ଦେଉନାହାନ୍ତି। ଗାଁ ଲୋକାଲ ଲୋକ ହେଲେ ମିଶା ନେଇକି ବହୁତ ସମୟ ନେଇକି କଥାବାର୍ତ୍ତା କରିକିରି ଆଗ ନେଇକି ଗାଁକୁ ପ୍ରବେଶ କରିବା ପାଇଁ ଦେଉଛନ୍ତି। ଏଠାରେ ଲୋକ ବହୁତ ସଚେତନ ଅଛନ୍ତି, ଯେ ଲୋକମାନଙ୍କର କଥା ମିଶା ନେଇକି ଲୋକ ମାନୁଛନ୍ତି। ସେ 2 ଲୋକ ଜଗୁଛନ୍ତି ସେଠି ଛକରେ, ଆଉ ଭଲ ଭାବରେ ନେଇକି ଗାଁବାସୀ ମିଶା ନେଇକି କରୋନା ପାଇଁ ଆଉ ତାଙ୍କର ଲୋକର ମିଶା ମନୋବୃତ୍ତି ନେଇକି ଭଲ ଅଛି, ନେଇକି ସବୁ ମାନିକିରି ଚଳିକିରି ନେଇକି କରୋନାକୁ ଦୂରେଇବା ବୋଲିକିରି ଆମର ଆଶା ପ୍ରୟାସ। ଥ୍ୟାଙ୍କ ୟୁ। ଆପଣଙ୍କର ପରିଚୟ କହିବେ ମା? ମୁଁ ଏଇଠି SHG ମା ଦୁର୍ଗା ଗ୍ରୁପର ପ୍ରେସିଡେଣ୍ଟ ପଦ୍ମିନ ନାୟକ। ଆଉ ଆମକୁ ଯେଉଁ କୁହା ହେଇଥିଲା, ଆମକୁ ଯେଉଁ ବୁଢ଼ା ବୁଢ଼ୀମାନଙ୍କୁ, ଯାହାର ବିଧବା ଲୋକକୁ ଯାହାର ବଳଶକ୍ତି ନଥିବ, ତାଙ୍କମାନେ ଯେଉଁ କାମଧାମ କରିପାରୁନଥିବେ ସେମାନଙ୍କୁ ରୋଷେଇ କରିବା ପାଇଁ ବୋଲିକିରି କୁହା ହେଇଥିଲା, ଆଉ ସେମାନଙ୍କୁ ଦିଆହେଉଛି। ଆହୁରି ଏଇଠି ଆମର ପଞ୍ଚାୟତ ଏଇଟାମାନଙ୍କୁ ବୋଲିକିରି ଯେଉଁ ରୋଗୀମାନେ ଆସିବେ ବାହାରେ କାମ ଗଲା ଲୋକ, ତାଙ୍କମାନଙ୍କୁ ଯେଉଁ ହାଇସ୍କୁଲରେ 5 ଜଣ ଅଛନ୍ତି, 5 ଜଣଙ୍କୁ ଦିଆହେଉଛି। ଆହୁରି ଆମର ଏଇଠି ଗାଁର ଯେଉଁ ପାଖାପାଖି ମିଶା ଆମେ ଦେବାକୁ କହିଥିଲୁ ଯେ ବାଗରାଗୁଡ଼ା ଆସିଲେ ହିଂସା କରି ହେଇକିରି, ସେଇଟା ତାଙ୍କର 5 ଜଣ ସେଠି ବାହାରିଲେ ବୋଲିକି। ଆଚ୍ଛା ଠିକ୍ ଅଛି, ଏଇଟା ଏଇଟା କେତେ ଦିନ ହେଲାଣି ଆପଣମାନେ ଦେଉଛନ୍ତି? ଏଇଟା 29 ତାରିଖରୁ ଦିଆହେଉଛି ଆମର। କେତେ ଦିନ ପର୍ଯ୍ୟନ୍ତ ଏଇଟା ଚାଲିବ? ଏମିତି ଯେତେ ଦିନ ଚାଲିବ ସେତେ ଦିନ ଆମେ ଦେବୁ। ଥ୍ୟାଙ୍କ ୟୁ। ଆଉ ଦିଦି ଆପଣଙ୍କର ପରିଚୟ ଟିକେ କହିବେ? ମୋ ନାଁ ଗୀତାଞ୍ଜଳି ହିଆର, ଆଉ ମୁଁ ଡଙ୍ଗରିରୁ ଆସୁଛି ହାଇସ୍କୁଲରେ ଯିବା ପାଇଁ। 2 ସପ୍ତାହ ହେଲାଣି ଆମକୁ ଡ୍ୟୁଟି ଚାଲିଛି, 2 ସପ୍ତାହ କରୁଛୁ। ଆଉ 4 ତାରିଖରେ 5ଟା ପେସେଣ୍ଟ ଆସିଲେ, ସେ ପେସେଣ୍ଟମାନେ ଆସିକି ରହୁଛନ୍ତି, ସେମାନଙ୍କୁ ଖାଇବା ପିଇବା ସୁବିଧା ସବୁ ବୁଝାବୁଝି ଆମେ କରୁଛୁ, କି ଆଣିଦେଲେ କି ନ ଆଣିଦେଲେ, କାହାକୁ ଥଣ୍ଡା କାଶ ସର୍ଦି ଏସବୁ ହେଲେ ଆମେ ମେଡ଼ିସିନ ସାଙ୍ଗେ ସାଙ୍ଗେ ମଗାଇ ଦେଉଛୁ। ଆହୁରି ସେମାନେ ଭଲ ଭାବେ ଏଠି ରହୁଛନ୍ତି ଖିଆପିଆ ହେଇକି।
ଆଚ୍ଛା, ଆପଣ ଏ କରୋନା ବେମାରକୁ ନେଇକରି କେତେ ସତର୍କ ଅଛନ୍ତି? ସାବୁନରେ ହାତ ଧୁଆ, ଡିଷ୍ଟାନ୍ସ ମେଣ୍ଟେନ୍ ଚାଲିଛି? ସେଇଟା ବି ଆମେ ଏମାନଙ୍କୁ ଶିଖାଇ ଦେଉଛୁ କରୋନା ପାଇଁ ବୋଲିକରି। କରୋନା ରୋଗ ଆସୁଛି, ବାର ବାର ହାତ ଧୋଇକି ସାବୁନ ସହିତ ହାତ ଧୋଇକି ଖାଇବା ପାଇଁ ଇଏ କରୁଛୁ, କି ଲେଟ୍ରିନ୍ ଗଲେ ବି ସାବୁନ ସହିତ ହାତ ଧୋଇବା ପାଇଁ କୁହାହେଉଛି। ଆଚ୍ଛା, ଏ ଦାୟିତ୍ୱରେ ଆହୁରି କିଏ କିଏ ଅଛନ୍ତି ସବୁ? ଏ ଦାୟିତ୍ୱରେ ଅଙ୍ଗନବାଡ଼ି 2ଟା, ଆଉ ଏନ୍ଏମ୍ ଦିଦି 2ଟା, ଆଶା ଦିଦି, ଯେକୌଣସି ଆଶା ଦିଦି ବି ଆସି ରହିପାରନ୍ତି। କେତେ କେତେବେଳେ ଆସୁଛନ୍ତି ଏନ୍ଏମ୍? ଏନ୍ଏମ୍ ଦିଦି ଆମେ ଦିନେ ଜଗିଲେ ବୋଲେ ଗୋଟେ ଏନ୍ଏମ୍ ଜଗିଲା ପରେ ଆଉ ଗୋଟେ ଏନ୍ଏମ୍ ଆର ଦିନ ଜଗୁଛନ୍ତି। ହଉ, ଠିକ୍, ପରିଚୟ ଠିକ୍ କହିବେ। ମୋ ନାଁ ହେଲା ଅଶ୍ୱିନ କୁମାର ବେନିଆ, ଆଉ ମୋ ନିଜ ଗ୍ରାମ ମସ୍ତିପୁଟ, ଗ୍ରାମ ପଞ୍ଚାୟତ ମସ୍ତିପୁଟ, ମୋ ତନିବାସୀ ଅଟେ। ଆଚ୍ଛା, ଆପଣ ଏଇଟା ଅଛନ୍ତି କେତେ ଦିନ ହେଲାଣି ଆଉ କ'ଣ ପାଇଁ ଅଛନ୍ତି ସେ ବିଷୟରେ ଟିକେ କହିବେ? ମୁଁ ଚଳିତ ମାସର 4 ତାରିଖ, ଅର୍ଥାତ୍ ଏଇ ମାସର 4 ତାରିଖରୁ ମୁଁ ଏଠି କ୍ୱାରେଣ୍ଟାଇନ୍ ବେସିସ୍ରେ ରହିଆସୁଛି। ଆଉ ମୁଁ ଯେତେବେଳେ ଶୁଣିବାକୁ ପାଇଲି, ମୁଁ ଫେରିଥିଲି ଭୁବନେଶ୍ୱରରୁ, ମୁଁ ଯେତେବେଳେ ଶୁଣିବାକୁ ପାଇଥିଲି କି ଆମର ଗ୍ରାମ ପଞ୍ଚାୟତ ଆନୁକୂଲ୍ୟରେ ଏକ କ୍ୱାରେଣ୍ଟାଇନ୍ ପ୍ଲେସ୍ ଆରେଞ୍ଜମେଣ୍ଟ କରାହେଇଛି, ଆଉ ଶୁଣିବା ପରେ ମୁଁ ଯେତେବେଳେ ଆସିକି ପହଞ୍ଚିଲି, ଆପଣ ଗୃହକୁ କୌଣସି ଜାଗାକୁ ନଯାଇ ମୁଁ ଏଇ ଜାଗାରେ ହିଁ ନିଜେ ଆସି ରହିବା ନିମନ୍ତେ ସ୍ଥିର କଲି। ଆଚ୍ଛା, ଆପଣ କ'ଣ ଅନୁଭବ କରୁଛନ୍ତି ଏଠି ରହିକି? ଏଠି ରହିବା ପରେ ହୋଇପାରେ ଲୋକମାନଙ୍କର କିଛି ନକାରାତ୍ମକ ଚିନ୍ତାଧାରା ଥାଇପାରେ, କିନ୍ତୁ ମୁଁ ବିଶେଷ ଆନନ୍ଦିତ ଏ ଆୟୋଜନ ପାଇଁ। ଆଉ ସରକାରଙ୍କର ଯେଉଁ ନିୟମ ପ୍ରକାରେ ଶୃଙ୍ଖଳବଦ୍ଧ ଭାବରେ ଏଠି ଆସି ରହିବା ମୁଁ ବିଶେଷ ଲାଭଜନକ, ମୋ ନିଜର ମଙ୍ଗଳ, ମୋ ନିଜର ସୁସ୍ୱାସ୍ଥ୍ୟର କାରଣ, ମୋ ଗ୍ରାମବାସୀମାନଙ୍କର, ମୋର ପରିବାର ତଥା ସମସ୍ତଙ୍କର ସୁସ୍ୱାସ୍ଥ୍ୟର ଗୋଟେ ଅନାତଙ୍କିତ ବିଷୟ ବୋଲି ନିଜକୁ ଜାଣିବାକୁ ଉପଭୋଗ କରୁଛି। ବହୁତ ବହୁତ ଧନ୍ୟବାଦ।